କଙ୍କାଳ ଭୂଷି ତମ କର୍ପଦେ କାମନାଶନ ଖଂ ଖଂ ଖଟାଙ୍ଗ ଧାରଣମ ବିରୂପାକ୍ଷ ତ୍ରିଲୋଚନ ଗଙ୍ଗଂ ଗଙ୍ଗାଧର ଗଣେଶ ଘଂ ଘଂ ଘର୍ଷିତ ଜେନ ରାମ ତେରେ ସ୍ୱୀକୃତି ହାରିତେ ନମସ୍ତେ ମାତ କାଳିକା ନିଶାର୍ଦ୍ଧ ଭ୍ରମଣୀ ମୁଣ୍ଡ ମାଳିକା ମାରଣ ରଙ୍କା ଫେଡ଼ ଆଶଙ୍କା ମୋ ହିସାବ ଧିଲୁ ହୋଇ ଆଶଙ୍କା ଏତର ନାମ କରୁଛି ଜୀବିକା ବିଭୂତି ଶରୀର ନାଗଭୂଷଣ ବିନତି ଘେନ ହେ ପଞ୍ଚାନନ ବିଜୟ କର ହୃଦ ସିଂହାସନ ଏ ସର୍ବକଳୁଷ କର ନାଶନ ସମୁଦ୍ର ନ ବୁଢା ଭେଳା ଜଗତ ମାତ ଫେଡ଼ ତୁରିତ ଅଜ୍ଞାନକୁ ଦେଖା ଅଜ୍ଞାନ ପଥ ଏ ମତେ ଘୋଡ଼ା ଓ କାନି ପଣ ତ ଚକ୍ରକୁ ଧରିଣ ଉଭକ୍ତ ହିତେ ଅଛ ଅବତରିଣ ଜଡ଼ୁଛି ହସ୍ତ ମହାପତିତ ପତିତ ପାବନ ଉଡ଼ାଓ ନେତ ତବ ଶ୍ରୀ ଚରଣେ ଦଣ୍ଡବତ ମାଓ
ଅନ୍ନପୂର୍ଣ୍ଣା ସତୀ ସାବିତ୍ରୀ ଲକ୍ଷ୍ମଣ ସମ୍ପୂର୍ଣ୍ଣା ରଖ ଶରଣ ଘେନ ଜଣାଣ ସଂସାରେ ତ କୀର୍ତ୍ତି ଅଛି ପ୍ରବୀଣ ନ ତିରେ ଜଣାଏ ବହନ ସୃଷ୍ଟିକର୍ତ୍ତା ସୃଷ୍ଟି କଲ ସଂହାର ହଂସ ବାହାନ ତେଜା କରିଣ ବିଜୟ କର କଣ୍ଠ ସିଂହାସନ ଏକରେ କୋଟି କୋଟି ନିବେଦନ ବନ୍ଦଇ ଦର୍ଶକ ଦର୍ଶିକା ପାଦେ ବନ୍ଦଇ ମାତ ଭଉଣୀ ନବ ହିଗ୍ଲାନି ହୁଳ ହୁଳି ଦେବ ମୋର ମାଗୁଣୀ ଏ ପାଶେ ଡାକୁଛି ମୋ ସୌରୁଣୀ ଜବା ଅଧରା ବସିଛନ୍ତି ଭଦ୍ର ସମାଜ ପରି ଓଡ଼ିଆଣୀ ବହୁ ପରି ଅଢ଼ଣୀ ଝିଅ କିଲୋ ଆମର ସୌରା ତ ଆମର ଘରେ ନାହିଁ, କିଏ ଗୋଟେ ଡାକ ପକାଉଛି ଲୋ? ଚାଲୁ ଦେଖି ଟିକେ ପଚାରି ବୁଝିବା, ଚାଲେ। ପାରୁ ବାରି ବିଦେଶରୁ ମୁହିଁ ଆସିଛି ଫେରି ଖେଳ କହୁ ତୁ କେ ତୁଲ ଖଟି ଥାଉ ପାଖେ ପଚାର ଆଜ ଖ।
ମଞ୍ଜନାଖି ମୁଁ କହିବି ଧାର୍ଯ୍ୟ କାନ୍ତ ବୋଲି କହୁଥିଲୁ, ଯଦି ଆମର କାନ୍ତ ଆମ ଗୃହକୁ ନ ଆସି ବାଟ ଅଗଣାରେ କଣ ପାଇଁ ଡାକ ପକାଉଥିଲ? ଦେଖି ଚାହିଁଲୁ ଚାହିଁଲୁ, ବୋଧେ ପଚାରି ବୁଝିବା। ପଚାରିଲୁ କରି ଟାଣ ନାର୍ଯ୍ୟ ସଂହିତା ଶାସ୍ତ୍ରେ ପ୍ରମାଣ ଅଲକ୍ଷ୍ମୀ ମୋହର ମାତା ଉଦାଳ କପିତା ବିଭାଘର ଭାତ୍ରବ ପୂର୍ଣ୍ଣିମାରେ ଜାଣିଥା ବନରେ ଘର ବୁଲେ ଅପାର ପଶୁପକ୍ଷୀ ମାରି କରେ ଆହାର ଶିର କେଶ ମୁକୁଳା କାଳିକା ଶୋଭାର ମଙ୍ଗଳା ଦେଲେ ମୋ ମଥା ସିନ୍ଦୁର କେଳି ପୁଛ ଦେଲେ କାର୍ତ୍ତିକେଶ୍ୱର ଘାଗୁଡ଼ି ଦେହେ ବାସୁକି ଦିଏ ନୃତ୍ୟ କରେ ଦୁର୍ଗା ମାଧବ ଧ୍ୟାଏ ପରଶୁରାମ ବରେ ଧନୁ ପାଏ ଆମ କାନ୍ତ ହୋଇଥିବ, ଚାଇଲୁ ଦେଖି ଦେଖିବା। ତୁମ କଥା ମାନି ହେଲି ବାହାର ତତେ ଥକି ଗଲିଣି ନ ଶୁଣିଲୁ ମୋର ବାଣୀ କାହା ପ୍ରେମେ ପଡ଼ିଥିଲୁ ଲୋକାଣି କୁତୁରୀ କୁର୍କୁଟି ମୁଣ୍ଡିଆ ଲୋନି ଆଗିଳି
ଆଲୋ ଏ ନାନି, କଣ ହେଲା କିଲୋ କହ? ଅନ୍ନା ଆମକୁ କେତେ କଥା କହିଯାଉଛି, କବାଟ କିଳି ପିଟିବ ବୋଲି କହୁଥିଲ, ଚାଇଲୁ ଆମେ ବି ଭଲ କରି ଦେବତ କହିବା, ଚାଲ କାହା ସଙ୍ଗେ ଥିଲୁ ବସି ବଳି ଯାଏ ପାଟି କହୁ ଭରସି, ଠାକିରି ଗାଲି ଠେଙ୍ଗିଣି ତୁ ଥୁଣ୍ଟି ମୁହିଟା, କହ? ଅନ୍ନା ଆମକୁ କାଳି ବିଲେଇ ଉଆସି ବୋଲି କହୁଥିଲ, କିଲୋ ଆମେ ଚାଲେ କହିବା ଯେ ଯେମିତି ବିଷ ମହୁରା ଖାଇ ମରିବ, ଚାଲ କଣ ମାଇଚିଆ କହୁଛ ତମେ, କୋଉ ଭଲ ଗୁଡା କହି ବାର ବୁଲିଲ ଛତରି ବେଳ ନ ବୁଡ଼ୁଣୁ ଘରୁ ବାହାରି, କିଣିକି ଯାଅ ବାହାରି ଦେଖା ନ ପାଉଛି କେବେ ତୁମରି, ଗଣି ଗଣି ଦଶ ଟଙ୍କା ସଙ୍ଗେ ମେଳି ହୁଅ, ଘରର ମରଦ ଯଦି ଠିକ ଥାନ୍ତା ସ୍ତ୍ରୀଟା କୁଆଡେ ଯାଆନ୍ତା ମ? ଆଲୋ ଏଟା ମରଦ ନୁହେଁ ବଳଦଟା, ହଁ ଲୋ ଆଜ୍ଞା।
ମାଇକିନା ଗୁଡ଼େ ହେଇକିନି ମତେ ଆଜି ପିଟିବ ବୋଲି କହୁଛ, ଦେଖୁଛ ଝାଳ ବାଡ଼ି ପିଟିଦେବି ଯେ ଗୋଟେ ଫାଳ ଆଜି ଚମଡ଼ା ଛାଡ଼ିଯିବ। ଶୁଣଲ କୁର୍କୁଟି ମୁଣ୍ଡି ବାଇ ଶିବର ଛାଡ଼ିରି ଦୁର୍ଦଣ୍ଡି, ଡେଇଁ ବୁଲୁ ବାଞ୍ଝ ଗଣ୍ଡି ଭାଙ୍ଗି ଦେବି ଗଡ଼ କରିବି ଲାଙ୍ଗି, ଲଙ୍ଗୁଳି ନିଆଁ ଗିଳିଲ ତୁ ଝୁମ୍ପୁରି ମୁଣ୍ଡି, ତା ପାଖରେ ଆଉ ରହିବାନି ଚାଲ। ହାତ ହବାର ହେଲା, ଚାଲ ଆମେ ଘରକୁ ଯିବା। ନଜା ଛାଡି ପ୍ରାଣ ସହି ଆଉ ଦିନେ କଜା କରିବି ନାହିଁ, ସଭାସଦ ଗଣ ପାଇଁ କଳି କଜା ହେଲୁ ଶୁଣିଲେ ରହି, ଯାହା କିଛି ପଦେ ଅଧେ କରିଲି ମୁଁ କଳି, ପଚାରିବେ ଏକ ପ୍ରଶ୍ନ କରିବ ଉତ୍ତର, ଶୁଣି ଶାନ୍ତି ମନ ପୂର୍ଣ୍ଣ ହେବ ଏ ଦାସୀର। କେଳା କହେ ଯୋଡ଼ି ହସ୍ତ ଆଦେ ମୁଁ ବନ୍ଧୁଛି ଅନାଦି ମାତ,
ଦ୍ୱିତୀୟରେ ବନ୍ଦେ ଧର୍ମ ସୁତ ତୃତୀୟରେ କରେ ବିନତି ବନ୍ଦେ ବ୍ରହ୍ମା ବିଷ୍ଣୁ ପଶୁପତି ତୃତୀୟରେ କରେ ବିନତି ଚନ୍ଦନ ଚର୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକରାୟ ନମଃ ଶିବାୟ ସୋହ